ତୁରନ୍ତ ପରିସରଭୁକ୍ତ ହଉ ଏତିକି ମିଠୁ ମିଥୁନ କହୁଛି। ଆଉ ଯଦି ନ ହବ ଯେମିତି ନବୀନ ପଟ୍ଟନାୟକ ଢାଳି ହେଇଥିଲି ମୁଁ ନିଜେ ଢାଳି ହେଇ ମରିବି। ମୋ ପାଖରେ ପହଞ୍ଚିଥିଲେ ସାଧାରଣ ଜୀବନଯାପନ ଭୋଟ ଦିଅନ୍ତୁ ଭଙ୍ଗା ଭାଇକି ଧରି ବୁଲେ ସିଏ ଆଉ କହିବେ ନାହିଁ କିନ୍ତୁ ତାଙ୍କୁ ତଦାରଖ ହେବା ଦରକାର। କ'ଣ ପାଇଁ ଯେତିକି ମୁଁ ଓଡ଼ିଶାରେ ସବୁ ମିଠୁ ମିଥୁନ କହୁଛି ଆଉ କିଛି କହୁଛି ନାହିଁ ଭାଇ ଆପଣମାନେ ଏମିତି ସାଧାରଣ ନୁହେଁ ଆଉ କାରଣ ଆମର ଯେତେ ଥିଲେ ଫିଲ୍ମ ବାଲା ମରି ସାରିଲେଣି ଆଉ ନାହାନ୍ତି ଯାହା ଧରି ହାତ ଧରି ଆମେ ଶିଖିଥିଲୁ ଅଭିନୟ। ଆଉ ରାଇ ଭାଇ ସବୁବେଳେ ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆକୁ ବେଶୀ ଆସନ୍ତି ଡାଇମଣ୍ଡ ପରିଡ଼ା ଗୋଟିଏ ଲୋକ ଲୋକ ଆଉ ନାହାନ୍ତି। ଏତିକି କହୁଛି ତାଙ୍କ ତଦାରଖ ଏତିକି ମୁଁ କହିବି ଏତିକି ମିଠୁ ମିଥୁନ କହୁଛି। ଆଉ ଯଦି ନ ହବ ଯେମିତି ନବୀନ ପଟ୍ଟନାୟକ ଆଗରେ କିଛି ସିନାରୀ ହେଇଥିଲି ମୁଁ ନିଜେ ଢାଳି ହେଇ ମରିବି କିଛି ଅସୁବିଧା